ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ସର୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଆଜି ଠାକୁର ପୂଜା ସାରିକି ତାପରେ ମୁଁ ଏଠି ଜଳଖିଆ ଖାଉଛି। ଆଉ ଜଳଖିଆରେ ଆଜି ମୁଢ଼ି ଆଉ ଡାଲମା। ଡାଲମାଟା ଆକ୍ଚୁଆଲି କାଲି ରାତିର ଥିଲା। ତାପରେ ମୁଁ ଡାଲମା ସାଙ୍ଗରେ ମୁଢ଼ିର କମ୍ବିନେସନ୍ ମୋତେ ଟିକେ ଭଲ ଲାଗେ ଆଉ ମୋ ପୁଅକୁ ବି ବହୁତ ପସନ୍ଦ। ତ ମୁଁ ବି ଡାଲମାକୁ ଟିକେ ଗରମ କରିକି ଖାଇଦେଲି। ତାପରେ ଦିନ 10ଟା 11ଟା ବେଳେ ଟିକେ ଆମ୍ଲା ଜୁସ୍ କରି ପିଇଦେଲି, ଯେଉଁଟାକି ମୋର ଫେଭରେଟ୍। ତାପରେ ଲଞ୍ଚରେ ମୁଁ ଆଜି କରିଛି ଧନିଆ ଚଟଣି, ତାପରେ ମିକ୍ସ ସବଜି, ଯାହାର ବ୍ଲଗ୍ ଆଗକୁ ଆସିବ, ମିକ୍ସ ସବଜିଟା ମୁଁ କେମିତି କରିଛି। ତାପରେ ଦହି ରାଇତା ଆଉ ଭାତ ଖାଇ ପିଇ ସାରିକି ତାପରେ ଆମେ ଟିକେ ବାହାରିଗଲୁ ପାର୍କ ବୁଲି ଯିବୁ ବୋଲି। ମୋ ପୁଅ ଟିକେ ଜିଦ୍ଦି ଧରିଲା ପାର୍କ ଆଡ଼େ ବୁଲିକି ଆସିବ ବୋଲି, କାହିଁକିନା ଦିଲ୍ଲୀରେ ତ ଶୀତ ଦିନ, ଜଲ୍ଦି ଦିନ ସରିଯାଉଛି ଆଉ ତା ସାଙ୍ଗରେ ଘରେ ବସି ବସି ଟିକେ ବୋର୍ ହେଇଯାଉଥିଲା। ତାପରେ ପାର୍କ ଯିବା ବାଟରେ ଗୋଟେ ମିଠା ଦୋକାନ ପଡ଼ିଲା। ସେଠି ମୋ ପୁଅ ପାଇଁ ଦୁଇଟା ବୁନ୍ଦି ନେଲି। ସେ ଖାଇଲା, କିଛି ସମୟ ଖେଳିଲା। ତାପରେ ଆମେ ପଳେଇ ଆସିଲୁ। ଆସିକି ଏଠି ମୁଁ ମୁଢ଼ି ମୁଆଁ କଲି, କାହିଁକିନା ମୁଢ଼ି ବହୁତ ସାରା ଥିଲା ଆଉ ଆମେ ଗାଁକୁ ଯିବୁ ବୋଲି ପ୍ଲାନିଂ କରିଛୁ। ତ ସେଥିପାଇଁ ଭାବିଲି ମୁଢ଼ିଟା ରହିଲେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଟିକେ ମୁଢ଼ି ମୁଆଁ କରିକି ଆଉ ତାକୁ ଜଲ୍ଦି ଜଲ୍ଦି ଖାଇ ପିଇକି ସରିବାର ଥିଲା। ଆଉ ତାପରେ ଏଠି ମୁଁ ରାତି ପାଇଁ ପାଲକ ପରଟା କରୁଛି ଆଉ ତା ସାଙ୍ଗରେ ଏଠି ମିକ୍ସ ସବଜି, ମାନେ ଅଳ୍ପ କିଛି ସବଜି ଥିଲା ଆଉ ସବୁ ଯାକ ଜଲ୍ଦି ଜଲ୍ଦି ସରିବାର ଥିଲା। ସେଥିପାଇଁ ସବୁ ଯାହା ବି ପରିବା ଥିଲା, ସବୁ ଯାକ ମିଶେଇ କାଟି ଭାଜିଦେଲି। ତାପରେ ଯେହେତୁ ଗାଁକୁ ଯିବି ଆଉ ପୁଅ ପାଇଁ ବି ତ କିଛି ଗୋଟେ ଖାଇବାକୁ ବନେଇବାକୁ ପଡ଼ିବ, ତା ଗୁଣ୍ଡଟା ସରିଯାଇଥିଲା। ଏଠି ମୁଁ ତାର ଗୁଣ୍ଡ ପ୍ରିପେୟାର କରୁଛି। ଏଠି ମୁଁ ନାଲି ଶାରଦ ଚୂଡ଼ା ନେଇଛି, ତା ସାଙ୍ଗରେ କାଜୁ, ଆଲମଣ୍ଡ ଆଉ ଲୋଟସ୍ ସିଡ୍। ତାର ଏତିକିରେ ହିଁ ମୁଁ ତାର ଗୁଣ୍ଡ କରେ ଆଉ କିଛି ମିଶ୍ରି ମିଶେଇ ଦିଏ। ତାପରେ ଏଠି ଗୁଣ୍ଡ ତାର ରେଡ଼ି ହେଇଗଲା। ଉପରେ ଠିଆ ହେଇକି ଏବେ ଗ୍ୟାସ୍ ଲଗେଇବା ଶିଖିଲାଣି। ୟା ଉପରେ ଠିଆ ହେଇକି କ'ଣ? ଆଁ, କେତେ ଦିମାଗ ଲଗେଇ ଦେଇ ଦେଖ, ଗୋଟେ ଡବା ଥୋଇ ଦେଇଛି। ଥୋଇ ଦେଇକି ଚାଲ। କ'ଣ ହଉଛି ଧନ? ଗ୍ୟାସ୍ କାଇଁ ମୋଡା ହଉଛି? I, gas କାଇଁ ମୋଡୁଛୁ? ଖିଆ ପିଆ ସରିଲା ପରେ ତାପରେ ଦେଖିଲା ପୁଣି ଗୋଟେ ଅର୍ଡ଼ର ଆସିଯାଇଥିଲା। ଆଉ ମୁଁ ଏଠି ଗାଁକୁ ଯିବା ପାଇଁ ପ୍ୟାକିଂ କରିବା ଛାଡ଼ିକି ମୁଁ ଏଠି ଡ୍ରେସ୍ ଗୋଟେ ତିଆରି କରିଦେଲି, କାହିଁକିନା ମୋତେ ନେକ୍ସଟ ଡେ ଡିସ୍ପ୍ୟାଚ୍ କରିବାର ଥିଲା। ଆଉ ପୁରା ରାତି ଯାକ ବସି କଲି। ଏଠି ସମୟ 12:30 1 ପର୍ଯ୍ୟନ୍ତ ମୁଁ ବସି କେଉଁ ଡ୍ରେସ୍ର ଅର୍ଡ଼ର ଆସିଥିଲା ମୋ ପାଖକୁ। ସେଥିପାଇଁ ଆପଣମାନଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ବ୍ଲଗ୍ ଯାଏ।